ଙ୍କର ଭିଡ କମିଟି ଭାବରେ ରହିଛି। ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠି ସିଧାସଳଖ ଦେଖିପାରୁଥିବେ, ହେଉଛି ତାର ତାଜା ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। କୁମ୍ରା ଭାଗ୍ୟରେ ବର୍ତ୍ତମାନ ଛବିଶଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ଯେଉଁ ରହିଛନ୍ତି, ସରକାରୀ କର୍ମଚାରୀମାନେ ମଧ୍ୟ ତାଙ୍କର ନିୟୋଜିତ କରାଯାଇଛି କାର୍ଯ୍ୟକ୍ରମରେ। ସିଧାସଳଖ ଦେଖିପାରୁଥିବେ, ହେଉଛି ନର୍ଲାରେ ଗୋଟେ 30 ମିନିଟ୍ ସମୟରେ ତାଙ୍କର ଯେତେବେଳେ କାର୍ଯ୍ୟକ୍ରମ ରହିଛି, କିଛିଟା ସମୟ ମଧ୍ୟରେ ଆସି 5T ସଚିବ ଭିକେ ପାଣ୍ଡିଆନ ଆସି ପହଞ୍ଚିବେ ଏବଂ କଡ଼ାକଡ଼ି ଭାବରେ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ନର୍ଲାରେ ଅନେକ ସମସ୍ୟା ଏଭଳି ରହିଛି ଯାହାକି ଆଜି ଲୋକଙ୍କ ପାଖରୁ ସେ ସମସ୍ୟା ଶୁଣିବେ କ'ଣ ସବୁ ସମସ୍ୟା ରହିଛି। ମୁଖ୍ୟତଃ ମାଆମାନଙ୍କର ପାଖରୁ ଲୋନ୍ର ଯେଉଁ ମାଆମାନଙ୍କୁ SHG ମାଆମାନଙ୍କୁ ଯେଉଁ ଲୋନ୍ ଦିଆଯାଉଛି ସେ ବାବଦରେ ମଧ୍ୟ ଆଲୋଚନା କରିବେ। ଲୋନ୍ର କେମିତି ସୁବିଧା ପାଉଛନ୍ତି, ନର୍ଲା ଅଞ୍ଚଳରେ କଳାହାଣ୍ଡି ଜିଲ୍ଲାରେ ଅନେକ ସମସ୍ୟା ରହିଛି। ଶିକ୍ଷା ବିଭାଗର ସମସ୍ୟା ରହିଛି, ସ୍ୱାସ୍ଥ୍ୟ ବିଭାଗର ସମସ୍ୟା ରହିଛି, ଚାଷୀଙ୍କର ସମସ୍ୟା ରହିଛି। ସମସ୍ତ ସମସ୍ୟା ଆଜି ସେ ଏ ବାବଦରେ ଆଲୋଚନା କରିବେ ଏବଂ କାର୍ଯ୍ୟକ୍ରମ ସରିଲା ପରେ ମିଶନ ଶକ୍ତି କେଫେ ଯେଉଁ ବର୍ତ୍ତମାନ ନର୍ଲାରେ ନୂତନ ଭାବରେ ଉଦ୍ଘାଟିତ ହୋଇଛି, ସେଠି ତାଙ୍କର ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିପାରୁଥିବେ ସିଧାସଳଖ କିଛି ସମୟ ମଧ୍ୟରେ ଭିକେ ପାଣ୍ଡିଆ ଯିଏକି 5T ସଚିବ ଆସି ନର୍ଲାରେ ପହଞ୍ଚିବା ତାଙ୍କର କାର୍ଯ୍ୟକ୍ରମ। ହଜାର ହଜାର ସଂଖ୍ୟାରେ ଏଠି ଲୋକେ ଉପସ୍ଥିତ ରହିଛନ୍ତି, ତାଙ୍କ ସ୍ୱାଗତ ପାଇଁ ଏଠି ଉପସ୍ଥିତ ରହିଛନ୍ତି। ପୋଲିସ ପ୍ରଶାସନ ମୁତୟନ ରହିଛନ୍ତି, ନର୍ଲା ସମିତି ସଭ୍ୟ, ସରପଞ୍ଚ, ସଂଘ, ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ଦେଖିପାରୁଥିବେ କିଛି ସମୟ ମଧ୍ୟରେ ଭିକେ ପାଣ୍ଡିଆ ଯିଏକି 5T ସଚିବ ଆସି ପହଞ୍ଚିବା ତାଙ୍କର କାର୍ଯ୍ୟକ୍ରମ ରହିଛି। ଏହାର ଗୋଟେ ଗୋଟେ ଅପଡେଟ୍ ଆମେ ଆପଣଙ୍କ ପାଖରେ ରଖିବୁ। କେତେ
Jinnah, bah, jinnah, bah, jinnah, bah, jinnah, bah, jinnah, bah, jinnah, bah.